ଗପ କାଳିଆ ଭାବ। ଗୋବର ଲିପା ମାଟି କାନ୍ଥକୁ ଆଉଜି ପିଣ୍ଡାରେ ବସିଛି ପହଲି। ନା ଆଜି ବିଲକୁ ଯାଇଛି, ନା ଯାଇଛି ତାସ ଖେଳିବାକୁ ଗାଁ କ୍ଲବ ଆଡ଼େ। କୁଆଡ଼େ ବି ଯାଇନି। କୁଆଡ଼େ ବା ଆଉ ଯିବ? ସବୁଠି ତ ଖାଁ ଖାଁ, ଲୋକ ବାକ କେହି ଆଖିରେ ଦିଶୁନାହାନ୍ତି। ପହଲି ସାଙ୍ଗରେ ଯେଉଁମାନେ ପାଠ ପଢ଼ୁଥିଲେ, ଆଜିକାଲି ସେମାନଙ୍କର କ'ଣ ହେଇଛି କେଜାଣି, କେହି ଆଉ କାହାରିକୁ ଦେଖା କରୁନାହାନ୍ତି। ଅଗତ୍ୟା କେହି ଜଣେ ଦେଖା ହେଇଗଲେ ସେ ବି ଭଲରେ ଆଉ କଥା ପଦେ ହେଉନି। ଖଣ୍ଡେ ବାଟରେ ଛିଡ଼ା ହେଇ ମୁହଁରେ ଗାମୁଛାକୁ ତୁଣ୍ଡି ଭିଡ଼ିଲା ପରି ଭିଡ଼ିକି କଥା ହେଉଛି। ଏମାନଙ୍କର ଏମିତି କି ପରିବର୍ତ୍ତନ! ଭାରି ଅଣନିଶ୍ୱାସୀ ଲାଗିଲା ପହଲିକୁ। ମାଠିଆରୁ କାଚ ଗିଲାସରେ ଗିଲାସେ ପାଣି ପିଇ ଗାମୁଛାରେ ମୁହଁ ପୋଛିଲା। କ'ଣ ଭାବିଲା କେଜାଣି ପହଲି, ପୁଣି ବସି ପଡ଼ିଲା ପିଣ୍ଡାଟାରେ। ନିରେଖିଲା କାନ୍ଥକୁ ଡେରା ହେଇଥିବା ଶଗଡ଼ ଚକହଳକୁ। ଏଥର କ୍ରମଶଃ ଭାବମନସ୍କ ହେଲା ପହଲି। ସବୁଥର ଏଇ ଶଗଡ଼ ଚକହଳକ ପହଲିକୁ ଲାଗେ ସତେ ଯେମିତି ତାର ପ୍ରିୟତମ ମହାପ୍ରଭୁଙ୍କ ଆଖି ଭଳି। ଆଉ ପହଲିର କିଛି ମନେ ପଡ଼ିଲାନି। ସେ କେବଳ ଅନୁଭବ କରୁଥାଏ ଯେମିତି ସେ ଛିଡ଼ା ହେଇଛି ଗରୁଡ଼ ପଛରେ। ଆଗକୁ ଚାହିଁଲେ ସେଇ ଆଖି ହଳକ। ପହଲି ମନେ ପକେଇଲା ପାନପଲ୍ଲୀ ଗାଁର ଲୋକକବି ମକର ଦାସଙ୍କୁ। କଳା କଳେବର କମଳ ଆଖି, ଭକତ ଭ୍ରମର ଭ୍ରମିତ ଦେଖି, ଭକତି କେଶର ମୁକତି ମହୁ, ସେଇ ମହୁ ପିଇ ଜୀବନ ଯାଉ, ସେଇ ମହୁ ପିଇ ଜୀବନ ଯାଉ। ପବନରେ କଳା ତୁଳସୀର ବାସ। ଝାଞ୍ଜପିଟା ମଠ ମହନ୍ତଙ୍କ ଝାଞ୍ଜ ଶବଦରେ କମ୍ପୁଛି ବଡ଼ ଦେଉଳ। କେହି ଜଣେ ପହଲି ହାତରେ ଧରେଇ ଦେଇ ଗଲାଣି କୁଡ଼ୁଆ ଭର୍ତ୍ତି ମହାପ୍ରସାଦ। ଖୁଣ୍ଟିଆଙ୍କ ନିରୀହ ନିବେଦନ, ଶ୍ରୀଅଙ୍ଗକୁ ସାବଧାନ ଥିବ ହେ ମଣିମା, ଶ୍ରୀଅଙ୍ଗକୁ ସାବଧାନ ଥିବ। ଭିଡ଼ରେ କେହି ଜଣେ ପଛକୁ ଠେଲିଦେଲା ପହଲିକୁ। ପହଲି ତଳେ କଚାଡ଼ି ହେଇ ପଡ଼ି ଯାଉ ଯାଉ ନିଜକୁ ସମ୍ଭାଳି ନେଇ ଚାହିଁଲା ପଛକୁ। ହାତ ଯୋଡ଼ିଛନ୍ତି ବ୍ରହ୍ମା ଶଙ୍କର। ଗରୁଡ଼ ପଛରୁ ପହଲି ଆଉ କୁଆଡ଼େ ଗଲାନି। ମନକୁ ମନ ପହଲି କହିହେଲା, ତୁ ଏମିତି କିଏ କି? ତୁ କ'ଣ ବ୍ରହ୍ମା ନା ଶଙ୍କର? ଏଠି ବ୍ରହ୍ମା ପୁରା ଛିଡ଼ା ହେଇଛନ୍ତି ଗରୁଡ଼ ପଛରେ। ବରଡ଼ା ପତ୍ର ଭଳିଆ ଗୋଟେ ପୁଣି ଥରୁଥିଲା ପହଲି। ଏତିକି ବେଳେ ଆଞ୍ଜୁଳାଏ ପାଣି ପହଲି ମୁହଁକୁ ଛାଟିଦେଲା ବୈଶାଳୀ। ଚମକି ପଡ଼ିଲା ପହଲି। ଏ ପିଣ୍ଡାଟାରେ ବସି ବସି କ'ଣ ଭାବୁଥିଲ? ଆରେ ତୁମ ଦେହ କ'ଣ ଥରୁଛି? କ'ଣ ହେଲା ତୁମର? କ'ଣ ହେଲା? ବୈଶାଳୀ ମୁହଁକୁ ବଲବଲ କରି ଅନେଇଥାଏ ପହଲି। ଏ ମହରଗ ବେଳେ ମହାପ୍ରଭୁ ହିଁ ଆମର ଏକମାତ୍ର ସାହା। ଏ ମହାମାରୀ ଭୟରେ ପ୍ରିୟଜନ ସିନା ସାତପର ହେଲେ, ମହାପ୍ରଭୁ କିନ୍ତୁ ଆମ ସାଥିରେ ଅଛନ୍ତି। ଏକଥା ଆଉ କିଏ ବୁଝୁ କି ନ ବୁଝୁ, ପହଲି ବୁଝିଛି, ବୁଝିଛି ଏ ଜାତି।